ଯଦି ଖାଦ୍ୟରେ ଲୁଣ ମିଶା ନଯାଏ ତେବେ ଖାଦ୍ୟଟି ସ୍ୱାଦ ହିଁ ନ ଲାଗେ କିନ୍ତୁ ଯଦି ଆପଣ ମଧ୍ୟ ଭାବୁଛନ୍ତି ଯେ ଲୁଣକୁ କେବଳ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ୟୁଜ୍ କରନ୍ତି ତ ଆପଣ ଭୁଲ ଭାବୁଛନ୍ତି ଆଜି ଆସନ୍ତୁ ଭୁଲ ଧାରଣାକୁ ହଟାଇବା ଅର୍ଥ ଆମେ ଆଜି ଜାଣିବା ଲୁଣକୁ ବ୍ୟବହାର କରି କେଉଁ କେଉଁ ଜିନିଷକୁ ଆମେ ସଫା କରିପାରିବା କାରଣ ଗୋଟେ ଚାମଚ ଲୁଣ

ର କରିବା ଫାଷ୍ଟରେ ରୋଷେଇ ଘରର ଟାଇଲ୍ସ ଗୁଡ଼ିକ ତେଲ ଏବଂ ମସଲା ସହିତ ଦାଗ ହୋଇଯାଏ ସେମାନଙ୍କୁ ସଫା କରିବା ପାଇଁ ଯଥାସମ୍ଭବ ଚେଷ୍ଟା ବହୁତ କରୁ କିନ୍ତୁ ତଥାପି କିଛି ଦାଗ ଟାଇଲ୍ସରେ ରହିଯାଏ କିନ୍ତୁ ଆପଣମାନେ ଲୁଣ ଏବଂ ବେକିଂ ସୋଡ଼ାକୁ କିଛି ଉଷୁମ ପାଣିରେ ମିଶାଇ ଆପଣମାନେ ଆପଣଙ୍କର ରୋଷେଇ ଘରର ଟାଇଲ୍ସକୁ ଆରାମସେ ସଫା କରିପାରିବେ ସହଜରେ ଶୀଘ୍ରରେ ସେକେଣ୍ଡରେ ବାଥରୁମ୍ରେ ରଖାଯାଇଥିବା ଦାଗ ବାଲ୍ଟି ଆପଣମାନେ ଦେଖିଥିବେ ବାଲ୍ଟିକୁ କିଛି ଦିନ ବ୍ୟବହାର କଲାପରେ ପାଣି ଦାଗ ସେଥିରେ ଜମିଯାଏ ତା ସହିତ ଆପଣଙ୍କର ବାଥରୁମ୍ର ବି କାନ୍ଥ ବି ପାଣି ଦାଗ ଲାଗିଯାଏ ସେତେବେଳେ ଆପଣମାନେ ଲୁଣକୁ ବ୍ୟବହାର କରି ଆପଣଙ୍କର ବାଲ୍ଟି ମଗ ଏମିତିକି ଫ୍ଲୋର୍ ବା ଟାଇଲ୍ସକୁ ସଫା କରିପାରିବେ କାରଣ ଲୁଣରେ ମିଳୁଥିବା ଉପାଦାନ ଗୁଡ଼ିକ ଏହିସବୁ କ୍ଲିନ୍ କରିବା ପାଇଁ ବହୁତ ସାହାଯ୍ୟ ହୋଇଥାଏ ଆପଣମାନେ ସେଥିପାଇଁ ଗୋଟିଏ କପ୍ ପାଣି ନେବେ ପାଣିରେ କିଛି ଲୁଣ ମିଶାଇବେ ତାକୁ ଏବେ ଭଲ ଭାବରେ ମିଶାଇ ଦେବେ ଆଉ ଯଦି ଆପଣ ଆଉ ଟିକେ ବେଷ୍ଟ ଚାହୁଁଛନ୍ତି କ୍ଲିନ୍ଟା ହେବା ପାଇଁ ତ ସେଥିରେ ଆପଣମାନେ କିଛି ବେକିଂ ସୋଢ଼ା ବି ମିଶାଇ ପାରିବେ ଏକୁ ଏବେ ଆପଣମାନେ ଗୋଟେ ସ୍କ୍ରବର୍ ସାହାଯ୍ୟରେ ଡିପ୍ କରିବେ ଯେଉଁଟାକି ସେ ପାଣିରେ ଯେଉଁ ଲୁଣ ପାଣି ବନେଇଛନ୍ତି ତା'ପରେ ଆପଣଙ୍କର ବାଲ୍ଟି ମଗ ଏସବୁକୁ ସଫା କରିବେ ଦେଖିବେ କିଛି ମିନିଟ୍ ମଧ୍ୟରେ ଆପଣଙ୍କର ବାଲ୍ଟି ମଗ ଏମିତିକି ଫ୍ଲୋରରେ ଯଦି ବି ଦାଗ ଥାଏ କିଛି ସବୁ କିଛି ରିମୁଭ୍ ହେଇଯିବ ତା ସହିତ ସକାରାତ୍ମକ ପ୍ରଭାବ ଆପଣ ଦେଖିବା ଆରମ୍ଭ କରିବେ ସେମିତି ନେକ୍ସଟରେ ତମ୍ବା ବାସନକୁ ସଫା କରିବା ପାଇଁ ଲୁଣ ମଧ୍ୟ ବ୍ୟବହାର କରିପାରିବେ ଲୁଣ ଆପଣଙ୍କର କଳା ରଙ୍ଗର ହେବା ଦରକାର କଳା ରଙ୍ଗରେ ତମ୍ବା ବାସନକୁ ସମ୍ପୂର୍ଣ୍ଣ ଭାବରେ ସଫା କରିପାରିବେ ତମ୍ବା ବାସନକୁ ସଫା କରିବା ପାଇଁ ପ୍ରଥମେ ଗୋଟେ ଲେମ୍ବୁକୁ ଅଧା କାଟି ନେବେ ତାପରେ ଆପଣମାନେ ସେ କଟା ଲେମ୍ବୁ ଉପରେ ଗୋଟେ ଚାମଚ ଲୁଣ ମିଶାଇବେ କଳା ଲୁଣ ମିଳିଲା ତ ଭଲ ଯଦି ନ ମିଳିଲା ଏମିତି ପ୍ଲେନ୍ ଲୁଣ ବି ଆପଣମାନେ ନେଇପାରିବେ ତାକୁ ଏବେ ଲେମ୍ବୁ ଉପରେ ଦେବେ ଯେଉଁଟାକି ଲୁଣ ଲେମ୍ବୁ ଉପରେ ଲଗାଇଲେ ଏହି ଲେମ୍ବୁକୁ ଆପଣଙ୍କର ବାସନରେ ଭଲ ଭାବରେ ଘଷିବେ ଦେଖିବେ ତମ୍ବା ବାସନ ପୁରାପୁରି ସଫା ହୋଇଯିବ ସେମିତି ରୋଷେଇ ଘରେ ଥିବା ଗ୍ଲାସ୍ ବାସନକୁ ସଠିକ ଭାବରେ ସଫା କରିବା ପାଇଁ ଲୁଣ ମଧ୍ୟ ବ୍ୟବହାର କରିପାରିବେ ଗ୍ଲାସ୍ ବାସନକୁ ସଫା କରିବା ପାଇଁ কি গৰম পানী নেবে সেনে কিছু লুণ মিছাই একো এব ভাল ভাৱে মিছাইদে তাৰপৰা আপোন মানে এই চল্যুচন কু ডিছাশ লিকুইড কিটৰজেণ্ট সৈতে মিছাই এবাৰ আপোনালোকৰ ইল্যুচন পূৰাপূৰি ৰেডি একো এব আপোন গ্লাছ বাচন সফা কৰিব ব্যৱহাৰ কৰি পাৰিব স্ক্ৰবৰ চাহৰে দেখিব গ্লাছ বাচন গুড়িক কেতিয়ে সুন্দৰছে চমকিব আম্ভ হৈ যাব ଏମିତିକି ଆପଣମାନେ ଲୁଣ ସହିତ ଆପଣଙ୍କର ଘରକୁ ବି ସଫା କରିପାରିବେ ଯଦି ଆପଣଙ୍କ ଘରେ ପିମ୍ପୁଡ଼ି ବା ଜନ୍ଦା ଏମିତି କିଛି କୀଟ ଆପଣଙ୍କୁ ଅସୁବିଧାରେ ପକାଉଛନ୍ତି ବା ଘରେ ଦେଖାଯାଉଛନ୍ତି ତ ଆପଣ ଏପରି ପରିସ୍ଥିତିରେ ଆପଣ ଯେଉଁଠି ପିମ୍ପୁଡ଼ି ଦେଖୁଛନ୍ତି ସେଠି ଆପଣମାନେ ଲୁଣ ଛିଞ୍ଚନ୍ତୁ ଦେଖିବେ ପିମ୍ପୁଡ଼ିକୁ ହଟାଇବା ପାଇଁ ଇଏ ବହୁତ ସୁନ୍ଦର କାମ ଦେଇଥାଏ ନେକ୍ସଟରେ ଲୁଣ ସାହାଯ୍ୟରେ ଆପଣ ନିଜ ଘରର ମଇଳା ରେଫ୍ରିଜରେଟରକୁ ସଫା କରିପାରିବେ ଲୁଣ ଆପଣଙ୍କର ରାସାୟନିକ ମୁକ୍ତ ଫ୍ରିଜ୍ କ୍ଲିନର୍ ଭାବରେ କାର୍ଯ୍ୟ କରିପାରିବ ଏଥିପାଇଁ ଆପଣମାନେ ସେମ୍ ସୋଢ଼ାକୁ ଲୁଣ ସହିତ ମିଶାଇ ସଲ୍ୟୁସନ୍ ବନାନ୍ତୁ ତାପରେ ଏହି ସଲ୍ୟୁସନ୍କୁ ଆପଣଙ୍କର ଫ୍ରିଜ୍ ସଫା କରିବା ପାଇଁ ୟୁଜ୍ କରନ୍ତୁ ଦେଖିବେ ଫ୍ରିଜ୍ ଆପଣଙ୍କର ପୁରା ନୂଆ ଭଳି ଉଜ୍ଜଳ କରିବ ସେମିତି ଆପଣମାନେ ଚଟାଣରେ ଯଦି କିଛି দাগ থাকে তো আপন মানে লুণ সাহায্যে তাকে রিমুভ করে পে সেপি আপনার ভিনেগার সহ লুণক ব্যবহার করি কিংবা লুণ নহে বেকিং সোডার গোটে পেষ্ট বনাই আপনার ফ্লোর যেগার দেখুম চিহ্ন লাগি সেটি আপন মানে পকাই কিছু সময় ঘষন্তু দেখবে ঘষিয়া ভিতরে আপনার সেই ফ্লোর যা কিছু দাগ লাগি রিমুভ হয়ে যাব ସିଏ ଆପଣଙ୍କର କ୍ଷୀର ଦାଗ ହୋଇଥାଉ ବା ଚା ଦାଗ ହୋଇଥାଉ ବା କୌଣସି ଆପଣ ପନିପରିବା କାଟିଛନ୍ତି ତା' ଦାଗ ହୋଇଥାଉ ଯାହାବି ଦାଗ ଥିବ ଯଦି ସେ ରିମୁଭ୍ ହେଇଯିବ ସେମିତି ଆପଣମାନେ ପ୍ଲାଷ୍ଟିକ୍ ପାତ୍ରକୁ ସଫା କରିବା ପାଇଁ ମଧ୍ୟ ଲୁଣ ବ୍ୟବହାର କରିପାରିବେ ସେଥିପାଇଁ ଗୋଟେ ଚାମଚ ଲୁଣକୁ ଗୋଟେ ପାତ୍ରରେ ରଖି ସେଥିରେ କିଛି ପାଣି ମିଶାନ୍ତୁ ଏହାକୁ କିଛି ମିନିଟ୍ ପାଇଁ ଟିକିଏ ରଖିଦେବେ ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବେ ଘାଣ୍ଟିକି ଆପଣଙ୍କର প্লষ্টিক পাত্ৰ কু চফা কৰোঁ দেখিব প্লষ্টিক পাত্ৰটি আপোনালোকৰ চফা হৈ যাব তাৰ সৈতে যদি কিছু স্মেল কৰোঁ প্লষ্টিক পাত্ৰটো তো তাৰ গন্ধবি দূৰ হৈ যাবতি যদি জাত্ৰ বা কলংকি লাগিছে বাচন তাকবি আপোনাৰ লুণক ব্যৱহাৰ কৰি পাৰিব সেইপাই কিছু লুণ নি আপনার যে জড়িযাই নহেলে যে আপনার কলঙ্ দাগ লাগি কলঙ্কি হয়ে যাই সেটি আপন মানে টিকি ছিচু তাপরে স্ক্রবর সাইজের ভালোভাবে ঘষন্তু তাপরে নর্মাল যেমন ধোয়ার কথা ধোই দিও দেখবে আপনার পড়িযাই দাগ আলঙ্কি দাগ রিমুভ হয়ে যাব বারম্বার মফ বদলাইয়া পরবর্তে যদি আপন মানে দুই রু তিন লুণ নিয়ে কিছু উষুম পাড়ি ভর্তি বাল্টি ভিতরে আপনার মফটি ବୁଡ଼େଇ ରାତି ସାରା ରଖନ୍ତି ତ ଦେଖିବେ ତା ପରଦିନ ଆପଣଙ୍କର ମଫ୍ଟି ପୁରା ଭଲ ଭାବରେ ସଫା ହୋଇଯାଇଥିବ ତାପରେ ଆପଣମାନେ ନର୍ମାଲ ନେଇକି ତାକୁ ଘର ପୋଛି ପାରିବେ ଏହା ବ୍ୟତୀତ ଆପଣ ଆପଣଙ୍କର ରୋଷେଇ ଘରର ସିଙ୍କ ଡ୍ରେନ୍ କିମ୍ବା ବାଥରୁମର ଡ୍ରେନ୍ ସଫା କରିବା ପାଇଁ ଆପଣମାନେ ଦୁଇ ଚାମଚ ଲୁଣ ଏବଂ କିଛି ଭିନେଗାର ଡାଳନ୍ତୁ ଦେଖିବେ ଢାଳିକି ଆପଣମାନେ ରାତିସାରା ଛାଡ଼ିଦେବେ ଆପଣଙ୍କର ସିଙ୍କ କିମ୍ବା ବାଥରୁମ୍ର ଡ୍ରେନ୍ ପୁରାପୁର ସଫା ହେଇଯିବ